ବିଜେଡିରେ ଯୋଗଦାନ କଲେ ଛାନୁଆ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ କାଳିଚରଣ ମାଝୀ। ଦଳ ପକ୍ଷରୁ ଆନୁଷ୍ଠାନିକ ଭାବେ ସ୍ୱାଗତ କଲେ ସଦର ବିଧାୟକ ସ୍ୱରୂପ ଦାସ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଛାନୁଆ ଗ୍ରାମ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ କାଳିଚରଣ ମାଝୀ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି। ଏହି ଅବସରରେ ସଦର ବିଧାୟକ ସ୍ୱରୂପ ଦାସଙ୍କ ଆବାସିକ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଶ୍ରୀ ମାଝୀ ଓ ତାଙ୍କ ପତ୍ନୀ ସମାଜସେବୀ ମଧୁସ୍ମିତା ଜେନା ଦଳରେ ଯୋଗଦାନ କରିଥିଲେ। ମହାମାରୀ କୋଭିଡ୍ର ସଫଳ ପରିଚାଳନା ତଥା ରାଜ୍ୟର ବିକାଶକୁ ଶୀର୍ଷରେ ପହଞ୍ଚାଇଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଇଥିବା ଶ୍ରୀ ମାଝୀ ପ୍ରକାଶ କରିଥିଲେ। ଆଗାମୀ ଦିନରେ ନିଜ ପଞ୍ଚାୟତ ଛାନୁଆରେ ବି ବିକାଶର ଧାରା ତ୍ୱରାନ୍ୱିତ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଦେଖନ୍ତୁ ଆଜ୍ଞା, ଗୋଟେ କଥା କହିବି, ସର୍ବପ୍ରଥମ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବି। ତତ୍ସହିତ ଆମର ପଞ୍ଚାୟତର ବିଜୁ ଜନତା ଦଳ ଯେଉଁ ସଭାପତି ଅଛନ୍ତି ସୁଜିତ କୁମାର ପଣ୍ଡା ମହୋଦୟ, ଏବଂ ମୁଁ ଦେଖୁଥିଲି ଯେ ବିଗତ ଦିନରୁ ମୋର ବହୁତ ଆଶା ଥିଲା ଯେ ଗୋଟିଏ ଉତ୍କଳ ଭୂମିର ଯେଉଁ 21 ବର୍ଷ ଧରି ଯେଉଁ ଶାସନ କରୁଛନ୍ତି ଯେଉଁ ସରକାର, ତାଙ୍କର ସ୍ୱଚ୍ଛତା ଏବଂ ତାଙ୍କର ଯେଉଁ ଉଦାରତା ଏବଂ ସାରା ଦେଶରେ ତାଙ୍କର ଯେଉଁ ଉନ୍ନତିମୂଳକ ଯେଉଁ କାମର ଯେଉଁ ପହଞ୍ଚିପାରୁଛି, ତାର ମାନେ ବାର୍ତ୍ତାରା ପହଞ୍ଚିପାରୁଛି। ଅନେକ କିଛି ସମସ୍ୟା ବି ରହୁଥିଲା ଦଳ ଭିତରେ, ମୁଁ ଯାହାକୁ ନେଇକି ନିଜକୁ ମୁଁ ବିଚାର କଲି ଯେ କେଉଁ ଜାଗାରେ ମୁଁ ରହିଲେ ପଞ୍ଚାୟତ ଲୋକଙ୍କ ଉନ୍ନତିମୂଳକ କାମ କରିପାରିବି ଏବଂ କାହା ସହିତ ମୁଁ ସହଯୋଗରେ ରହିଲେ ବିଭିନ୍ନ ପ୍ରକାର ଆମେ ଉନ୍ନତିମୂଳକ କାମ କରିପାରିବା। ଏହିସବୁ ଚିନ୍ତାଧାରା ନେଇକି ମୁଁ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସାମିଲ ହୋଇଛି ଏବଂ ବିଜେପି ଦଳରୁ ମୁଁ ଇସ୍ତଫା ଦେଇସାରିଛି। ଛାନୁଆ ସରପଞ୍ଚ ଶ୍ରୀ ମାଝୀଙ୍କୁ ସ୍ୱାଗତ କରିବା ସହିତ ବିଜେଡିରେ ତାଙ୍କ ଯୋଗଦାନ ଦଳକୁ ସଦର ବ୍ଲକରେ ଅଧିକ ଶକ୍ତିଶାଳୀ କରିବ ବୋଲି ବିଧାୟକ ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ସଦର ନିର୍ବାଚନ ମଣ୍ଡଳୀରେ ସଦର ବ୍ଲକ ଅନ୍ତର୍ଗତ ଛାନୁଆ ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି କାଳିଚରଣ ମାଝୀ ଏବଂ ତାଙ୍କର ଧର୍ମପତ୍ନୀ ମଧୁସ୍ମିତା ଜେନା, ସେମାନେ ଉଭୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ଯେଉଁ ପ୍ରକାରର ଉଦାରତା ସେ ଏବେ ଦେଖାଇଛନ୍ତି ଏବଂ ବିଶେଷ କରି କୋଭିଡ୍ ମହାମାରୀ ସମୟରେ ଯେଉଁ ପ୍ରକାର ସେ ପରିଚାଳନା କରୁଛନ୍ତି, ତାଦ୍ୱାରା ଅନୁପ୍ରାଣିତ ହୋଇ ସେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ସେ ସରପଞ୍ଚ ଥିଲେ, କିନ୍ତୁ ଆଜି ସେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ତାଙ୍କର ସମର୍ଥକଙ୍କ ସହିତ ସେ ଆଜି ଜଏନ୍ କରିଛନ୍ତି। ମୁଁ ତାଙ୍କୁ ଦଳକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ତାଙ୍କ ସମର୍ଥକଙ୍କୁ ନେଇ ଆମ ସମସ୍ତଙ୍କ ଦଳ କର୍ମୀ ମିଶି ଆମେ ସେ ଅଞ୍ଚଳର ବିଶେଷ ଉନ୍ନତି କାମ କରିପାରିବା। ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ଏଥିରେ ଯୋଗ ଦେଇ ଶ୍ରୀ ମାଝୀଙ୍କୁ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ବ୍ଲକ ସ୍ତରରେ ବିଜେଡିକୁ ବଡ଼ ସଫଳତା ମିଳିବ ବୋଲି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଅନୁପ୍ରାଣିତ ହୋଇ ଛାନୁଆ ସରପଞ୍ଚ ଶ୍ରୀ କାଳିଚରଣ ମାଝୀ ଆଜି ବିଜେପିର ଇସ୍ତଫା ଦେଇ ବିଜେଡିରେ ଯୋଗ କରିଛି। ଆମ ଦଳର କାର୍ଯ୍ୟକ୍ରମ ତାଙ୍କୁ ଅନୁପ୍ରାଣିତ କରିଛି, ତେଣୁ ତାଙ୍କୁ ଆମେ ସ୍ୱାଗତ କରୁଛୁ। ସେଠି ଆମ ଦଳ ସଂଗଠନ ମଜବୁତ ରହିବ। ଏବେ କାର୍ଯ୍ୟକ୍ରମଟେ ଯେଉଁ ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁଟା ଗ୍ରାମ ପଞ୍ଚାୟତ ସ୍ତରରେ ଯେ କାର୍ଯ୍ୟକ୍ରମ କରିପାରୁନଥିଲେ, ସେ ଏବେ ସୁଦକ୍ଷ ଭାବେ ଆମର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଭଲ କାର୍ଯ୍ୟକ୍ରମ ହେବ, ତେଣୁ ସେଥିପାଇଁ ସଂଗଠନ ନିହାତି ସୁଦୃଢ଼ ହୋଇଯିବ। ବିଜେଡି ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା ଓ ଛାନୁଆ ପଞ୍ଚାୟତ ସଭାପତି ସୁଜିତ କୁମାର ପଣ୍ଡାଙ୍କ ସମେତ ଛାନୁଆ ପଞ୍ଚାୟତର ବିଜେଡିର ବହୁ କର୍ମୀ ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। କୋଭିଡ୍ କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟ ଆୟୋଜିତ ହୋଇଥିଲା।